ଏହା କେବଳ ସରକାରୀ ଯୋଜନା ନୁହେଁ, ଏହା ଆପଣମାନଙ୍କର ଆମ ସମସ୍ତଙ୍କର ଏକ ଅସ୍ମିତାର ପରିଚୟ ହେବ ଏବଂ ଏହା ସହିତ ପ୍ରତ୍ୟେକ ଓଡ଼ିଶାର ମହିଳାମାନଙ୍କୁ ସେମାନଙ୍କର ସ୍ୱପ୍ନ ସେମାନଙ୍କର ଆକାଂକ୍ଷାକୁ ପୂରଣ କରିବାରେ ନିଶ୍ଚିତ ଭାବରେ ଏ ସୁଭଦ୍ରା ଯୋଜନା ସହାୟକ ହେବ। ଆଉ ସେଇଥିପାଇଁ ଏଭଳି ଏକ ପବିତ୍ର ଦିନରେ ଆଜିଠାରୁ ବିଧିବଦ୍ଧ ଭାବରେ ରଥ ପ୍ରତି ସହରରେ ବୁଲିବ, ପ୍ରତି ଗାଁରେ ବୁଲିବ, ପ୍ରତି ଅଞ୍ଚଳକୁ ଯିବ, ମା ଭଉଣୀମାନଙ୍କୁ ସଚେତନ କରାଇବ ଏବଂ ଏଥିରେ ଏକ କୋଟିରୁ ଉର୍ଦ୍ଧ ମହିଳାମାନଙ୍କୁ ମା ଭଉଣୀମାନଙ୍କୁ ମହିଳା ସଶକ୍ତିକରଣ କରିବା ପାଇଁ ସେମାନଙ୍କୁ ସୁଯୋଗ ପ୍ରଦାନ କରିବା ପାଇଁ ସେମାନଙ୍କୁ ସଚେତନ କରାଇବା ପାଇଁ ଏ ରଥ ପ୍ରତି ଗାଁରେ ସାହିରେ ବସ୍ତିରେ ଗଳିରେ ପ୍ରତି ରୋଡ଼ରେ ବୁଲିକି ସମସ୍ତଙ୍କୁ ସଚେତନ କରାଇବ ଏବଂ ସମସ୍ତେ ଏହାର ଭାଗିଦାରୀ ହେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।